ବାବା ଏବେ ସମସ୍ତେ କହୁଛନ୍ତି କି ବହୁତ ସାରା ଠାକୁର ପୂଜା କରୁଛନ୍ତି, ବହୁତ ସାରା ମନ୍ଦିର ଯାଉଛନ୍ତି, ଆଉ ବହୁତ ପୂଜା ପର୍ବାଣୀ ସବୁ ସେଲିବ୍ରେସନ କରୁଛନ୍ତି, କିନ୍ତୁ ଭକ୍ତମାନଙ୍କ ମଧ୍ୟରେ ମନରେ ଗୋଟେ କ୍ଷୋଭ ପ୍ରକାଶ ହଉଛି କି କହୁଛନ୍ତି କି ଆମେ ଏତେ ତ ଭଗବାନଙ୍କୁ ପୂଜା ଅର୍ଚ୍ଚନା କରୁଛୁ, କିନ୍ତୁ ଭଗବାନ ଅଛନ୍ତି କିନ୍ତୁ ଆମେ ତାଙ୍କୁ କାହିଁକି ଡାଇରେକ୍ଟ ପାଇପାରୁନୁ। ବହୁତ ସୁନ୍ଦର କଥାଟି ମା ପଚାରିଲେ। ଆଜ୍ଞା ଦିଟା କାରଣ ଅଛି ଆଜ୍ଞା। ଈଶ୍ୱର କୋଉ ଗଛର ଫଳ ନୁହନ୍ତି ଲୋ ମା, ଆଜ୍ଞା ବଜାର ବିକ୍ରି ହଉଛି ତାକୁ କିଣି ଆଣିବା। ଈଶ୍ୱର ଦୃଢେ ତରନ୍ତି, ମୁଢେ ତରନ୍ତି, ମଝି ମଝିଆ ବୁଢୀ ମରନ୍ତି। ଆଜ୍ଞା ଆମର ଗୋଟେ ଗାଉଁଲି ଭାଷାରେ ଅଛି ଯେ ଯିଏ ଦୃଢତା ସହକାରେ ଈଶ୍ୱରଙ୍କୁ ଚିନ୍ତନ କରେ, ଈଶ୍ୱରଙ୍କୁ ଭଜନ କରେ, ସେ ନିଶ୍ଚିନ୍ତ ଈଶ୍ୱରଙ୍କର ସାନ୍ନିଧ୍ୟ ପାଇବ। ଆଜ୍ଞା କିନ୍ତୁ ଜଣେ ମୂର୍ଖ, ହୁଁ, ସେ କିଛି ଜାଣିନି, ସିଏ ବି ପାଇବ। ଆଜ୍ଞା ଯଦି ଆପଣ ପଚାରିଲେ ଦୃଢରେ କିଏ ପାଇଛି, ମୂଢରେ କିଏ ପାଇଛି, ମୁଁ ସେଇ କଥାଟି ଆପଣଙ୍କ ଆଗରେ କହୁଛି। ଆଜ୍ଞା ଆଜ୍ଞା ଦିନକର କଥା, ହଁ ହିରଣ୍ୟର ପୁଅ ପ୍ରହ୍ଲାଦ। ଆଜ୍ଞା ପ୍ରହ୍ଲାଦ ଚିନ୍ତନ କଲା, ଗୁରୁ ଆଶ୍ରମରେ ପାଠ ପଢୁଥିଲେ, ଗୁରୁ 3ଟି ଠ ଦେଇଦେଲେ ଲୋ ମା। ହଁ ଠ ଦେଲା ପରେ ଏ ଯୋଗ୍ୟ ଶିଷ୍ୟ ପଚାରିଲେ ଗୁରୁଙ୍କୁ, କହିଲେ ହେ ଗୁରୁଦେବ, ଏ ଯୋଉ 3ଟି ଠ ଦେଲେ, ଏ ଠ 3ଟି କିଏ, ହଁ ତାଙ୍କର କାମ କଣ? ଗୁରୁଦେବ କହିଲେ ଆଦେ ବ୍ରହ୍ମା ପ୍ରାନ୍ତେ ବିଷ୍ଣୁ ମଧ୍ୟେ ମହେଶ୍ୱର। ଆଦ୍ୟ ଠ ହଉଛି ବ୍ରହ୍ମା, ମଧ୍ୟରେ ବିଷ୍ଣୁ, ହଁ ପ୍ରାନ୍ତରେ ମହେଶ୍ୱର। ନା 3 ଜଣଙ୍କର କାମ କଣ? ନା ସୃଷ୍ଟିକର୍ତ୍ତା ହେଲେ ବ୍ରହ୍ମା, ଏ ସୃଷ୍ଟି କି ରଚନା କରିଛନ୍ତି। ନା ବିଷ୍ଣୁ ହଉଛନ୍ତି ପାଳନ କର୍ତ୍ତା, ଏ ସୃଷ୍ଟି କି ପାଳନ କରନ୍ତି। ନା ମହେଶ୍ୱର, ନା ସିଏ ସୃଷ୍ଟି କି ସଂହାର କରନ୍ତି। ନା ତାହେଲେ ମୋ ବାପା ଆଙ୍କୁ ହିଁ ଡାକୁଛନ୍ତି, ନା ମୁଁ ଆଙ୍କୁ ଡାକିବିନି। ବ୍ରହ୍ମାଙ୍କୁ ଡାକିଥାନ୍ତି କିନ୍ତୁ ବ୍ରହ୍ମାଙ୍କୁ ବି ଡାକିବିନି, କାରଣ ଇଏ ଜନ୍ମ କରିଦେଲେ, ମତେ ପକେଇଦେଲେ, କିନ୍ତୁ ମୁଁ କୋଉଠି ବଢିଲି, କଣ ଖାଇଲି, କଣ ରହିଲି, ଇଏ ତ ମତେ ଦିନକ ପାଇଁ ପଚାରିଲେନି। ଆଜ୍ଞା ବିଷ୍ଣୁକୁ ଚିନ୍ତନ କଲେ। ଏକଥା ଜାଣିଲେ ହିରଣ୍ୟ ପ୍ରହ୍ଲାଦକୁ କହିଲେ ବାପାରେ ଶୁଣୁ, ଆମ ରାକ୍ଷସ କୁଳର ବୈରୀ ହଉଛି ବିଷ୍ଣୁ, କିନ୍ତୁ ତୁ ବିଷ୍ଣୁଙ୍କୁ ଚିନ୍ତନ କରନା। ଆଉ ଯଦି ବିଷ୍ଣୁଙ୍କୁ ତୁ ଚିନ୍ତନ କରିବୁ, ଦେଖୁଛୁ ଏ ଖଡକ, ତୋତେ ସିଧା ମୁଁ ହାଣିଦେବି। ଏକଥା ଯେତେବେଳେ ହିରଣ୍ୟ କହିଲେ, ପ୍ରହ୍ଲାଦ ଚିନ୍ତା କଲେ, ବାପା ତୁମେ ଯାହା ମତେ ହାଣ ମାର, ଯାହା କରୁଛ କର, ମୁଁ ବିଷ୍ଣୁ ବ୍ୟତୀତ ମୁଁ କାହାରିକୁ ଆଉ ଡାକିବି ନାହିଁ। ଆଜ୍ଞା ହିରଣ୍ୟ ବୁଝେଇଲେ, କହିଲେ ବାପାରେ ଶୁଣୁ, ଆରେ ହରି ଭଜନ୍ତି ଯେତେ ନର, ଭଙ୍ଗା କୁଡିଆ ତାଙ୍କ ଘର। ରେ ପ୍ରହ୍ଲାଦ, ଯୋଉମାନେ ହରିଙ୍କୁ ଚିନ୍ତନ କରନ୍ତି ସେମାନଙ୍କର ଯାହା ଦେଖିବୁ ସଂସାରରେ ଭଙ୍ଗା ଘର। ନା ବାପା, ମୋ ପ୍ରଭୁ ମତେ ଭଙ୍ଗା ଘର ଦିଅନ୍ତୁ, ମୋର ତ ଭଙ୍ଗା ଘର ଦରକାର, ମୋର ଐଶ୍ୱର୍ଯ୍ୟ କଣ ହବ? ନା ତୁ ହରିଙ୍କୁ ଚିନ୍ତନ କରୁଛୁ, ତୋ ହରିକୁ ତୁ ଦେଖେଇ ଦେଇ ପାରିବୁ? ନା ହଁ, ମୋ ହରିଙ୍କୁ ମୁଁ ଦେଖେଇ ଦେଇ ପାରିବି। ନା କୋଉଠି ଅଛି ତୋ ହରି ଦେଖା? ନା ଏ ସ୍ତମ୍ଭରେ ମୋ ହରି ଅଛି। ଜୟ ଜଗନ୍ନାଥ। ଏ ଆଜ୍ଞା ସ୍ତମ୍ଭରେ ମୋ ହରି ଅଛି। ହଁ ଆଜ୍ଞା ସ୍ତମ୍ଭକୁ ଯେତେବେଳେ ଉଦ୍ୟତ ହେଇଛି ହାଣିବା ପାଇଁ ହଁ ହିରଣ୍ୟ, ଆଜ୍ଞା ସ୍ତମ୍ଭରୁ ବାହାରିଲେ ନରସିଂହ ରୂପ ଧରି, ଅଧା ନର ଅଧା ସିଂହ। ହଁ ବହୁତ ଲୋକ କୁହନ୍ତି ନୃସିଂହ। ଆଜ୍ଞା
ଆଜ୍ଞା ସେଇ ଶବ୍ଦଟା ହଉଛି ଭୁଲ। ନର ସିଂହ, ଆଜ୍ଞା ଅଧା ନର ଅଧା ଅଧା ସିଂହ। ସିଂହ ଆଜ୍ଞା ଆଜ୍ଞା ଇଏ ଗଲା ଦୃଢତା ରେ କେମିତି ଈଶ୍ୱରଙ୍କୁ ପାଇବି, କାରଣ ପ୍ରହ୍ଲାଦ ସେଇଭଳି ଦୃଢତା ଭକ୍ତି କରିଥିଲା। କରିଥିଲେ ଆଜ୍ଞା ଆଚ୍ଛା, ମୁଢେରେ କିଏ ପାଇଲେ? ତ୍ରେତୟା ଯୁଗର କଥା। ଆଜ୍ଞା ଦିନେ ରାମ, ଲକ୍ଷ୍ମଣ, ବିଶ୍ୱାମିତ୍ର ଯାଉଛନ୍ତି ଗଙ୍ଗା କୂଳକୁ। ଧୀବରଟି ଗଙ୍ଗା ନଦୀ ପାର କରୁଛି। ସେଇଠି ଡାକିଲେ ଲକ୍ଷ୍ମଣ, କହିଲେ ଧୀବର ଭାଇ, ଧୀବର ଭାଇ ଏକରକୁ ନେଇକି ଆସେ। ଧୀବର ଭାଇ ଚିନ୍ତନ କଲେ, ଶୁଣି ନ ଶୁଣିଲା ପରି ଧୀବର ଆଉ ଆଜ୍ଞା ଶୁଣିଲା ନାହିଁ। ଲକ୍ଷ୍ମଣ ଭଗବାନ ଟିକେ ରାଗି କ୍ରୋଧୀ କହିଲେ, ଆରେ ସତରେ କଣ ତୁ ବଧିରଟା? ତୋତେ ଶୁଗା ଯାଉନି ମୁଁ ଡାକୁଛି ଏତେ? ସେଇଠି କୈବର୍ତ୍ତ କହୁଛି, କଣ କହିଲା? କହିଲା ବଧିର ନୁହେଁ ମୁଁ ବୀର, ଧୀରେ ବୋଇଲା ଧୀବର, ଓ ଶୁଣିଛି ପରେ ପଥର ଅବଳା, ଏ ବାଲି ଲାଗି ତୋ ଚରଣୁ ଆଶଙ୍କା ଉପୁଜେ ଏଣୁ, ଏ ନହୁକା ନାୟିକା ହେଲେ ବୁଡ଼ିବ ଭେଳା, ବୃତ୍ତିରେ ମୁଁ ପୋଷେ କୁଟୁମ୍ବ, ବସାଇନ ଦେବି ନାବେ ନ ଧୋଇ ପାଦ। ଜୟ ଜଗନ୍ନାଥ। ଆଜ୍ଞା ସେଠି ମୂର୍ଖତାରେ ଶ୍ରୀରାମ କିଏ ଲକ୍ଷ୍ମଣ କିଏ ଜାଣି ନାହାନ୍ତି କୈବର୍ତ୍ତ। ଯାହାକୁ ଯୁଗ ଯୁଗ ଧରି ବ୍ରହ୍ମା ଯାହାର ପାଦକୁ ଧୌତ କରିବା ପାଇଁ କମଣ୍ଡଳୁରେ ମା ଗଙ୍ଗାଙ୍କୁ ଭରି କରି ରଖିଛନ୍ତି, ଯାହାକୁ ଧୌତ କରିପାରିଲେ ନାହିଁ ଜଣେ ମୂର୍ଖ କୈବର୍ତ୍ତ, ସିଏ ଧୋଇଲେ ସେ ପାଦକୁ। କହିବାର ତାତ୍ପର୍ଯ୍ୟ ଯେ ଇଏ ଏଠି ମୂର୍ଖାମିରେ ପାଇଲା, ଆଜ୍ଞା ସେଠି ପ୍ରହ୍ଲାଦ ଦୃଢତା ସହକାରେ ପାଇଲା। ଆଜ୍ଞା ମା ଆଉ ଆପଣ ଯୋଉ କଥା କହୁଛନ୍ତି ହଁ ଯେ ଆମେ ପୂଜା କରୁଛେ, ପୂଜାର ଫଳ କାହିଁ ପାଉନେ? ହଁ ହଁ ଆମେ ପୂଜା ସଠିକ ଭାବରେ କରୁନେ। ଆଜ୍ଞା, ତାହେଲେ ଏଇ ପୂଜା ସବୁ ଉପର ଦେଖାଣିଆ। ଆଜ୍ଞା ନିଶ୍ଚିନ୍ତ ନିଶ୍ଚିନ୍ତ, ହଁ ହଁ ଉପର ଦେଖାଣିଆ ଲୋକ ଦେଖାଣିଆ କେବଳ ପୂଜା କରୁଛେ। ହଁ ଆମେ ଜାଣିନେ ଯେ କେମିତି ପୂଜା ହୁଏ। ହଁ ହଁ ପୂଜା ପାଇଁ ଗୋଟିଏ ସାଧାରଣତଃ ଆମେ ହୋମ କରିବା। ଆଜ୍ଞା ହୋମରେ କିଛି ସାମଗ୍ରୀ ଦରକାର, ସେ କାଠ ଦରକାର, ହୋମ ପାଇଁ କିଛି କାଠ ଦରକାର, କିଛି ଘୃତ ଦରକାର। ହ୍ୟାଲୋ। ଆଜ୍ଞା କିନ୍ତୁ ଆମେ ସଠିକ ଜିନିଷ ଦଉନେ, କାରଣ ଠାକୁରଙ୍କୁ ଠକୁଛେ। ସିଏ ମତେ ଫଳ କେମିତି ଦେବେ? କହିବାର ତାତ୍ପର୍ଯ୍ୟ ଠାକୁରଙ୍କୁ ଆମେ କେମିତି ଠକିଲେ? ଆମେ ଗଲେ, ଆମେ କିଛି ଜାଣିନେ ମୂର୍ଖ ଲୋକ, ଆଜ୍ଞା ଆମେ ଗଲେ ନନାଙ୍କ ପାଖକୁ, କିନ୍ତୁ ସମସ୍ତେ କୁହନ୍ତି ମାନସିକ ରଖିଦିଅନ୍ତି କି ଆମେ ଏଇଟା ଭଗବାନଙ୍କ ପାଖରେ ମାନସିକ କରନ୍ତି, ଆମର ଏଇଟା କମ୍ପ୍ଲିଟ ହେଇଗଲେ ଆମେ ଏଇଟା ଦବା ସେଇଟା ଦବା ସେଇଟା ଦବା। ତାହେଲେ ଏଇଟା କଣ ପୁରା ଭୁଲ? ନା ସେଟା ତ ସମ୍ପୂର୍ଣ୍ଣ ଭୁଲ, ସେଇଟା ସମ୍ପୂର୍ଣ୍ଣ ଭୁଲ। କିନ୍ତୁ ଆମେ ଯୋଉ ପୂଜା କଲେ ଆଜ୍ଞା ସେ ପୂଜାଟି ସଠିକ ଭାବରେ କଲେନି। କାହିଁକି କଲେନି? ନା ନନାଙ୍କ ପାଖକୁ ଗଲେ, ନନା ଗୋଟେ ଲିଷ୍ଟ କରିଦେଲେ, କହିଲେ ମାରେ ଏ ଅମକ ଘିଅ ଆଣିବ, ଏ ଅମକ କାଠ ଆଣିବ, ଅମକ ଜିନିଷ ସବୁ ଆଣିବ।
ଆଜ୍ଞା ଚିନ୍ତା କଲେ ବେଦରେ ଗୋଟିଏ ଜିନିଷ ଲେଖା ଅଛି, ଏକବର୍ଣ୍ଣୀ ଗାଈର ଘୃତ ଆଜ୍ଞା ଘିଅ ପାଇଁ ପ୍ରଯୋଜ୍ୟ। କିନ୍ତୁ ଆମର ଜଣେ ଗୌଡ଼ ଗୋପାଳ ଭାଇ, ଆଜ୍ଞା ତାଙ୍କର 10ଟା ଗାଈ ଅଛନ୍ତି, 10 ପ୍ରକାରର ଗାଈ ଅଛନ୍ତି। ଆଜ୍ଞା କିନ୍ତୁ ସିଏ ଯୋଉ ଘୃତ ଦୋହନ କଲେ, ଯୋଉ କ୍ଷୀର ଦୋହନ କଲେ, ସିଏ କଣ ଗୋଟିଏ ଗାଈର କ୍ଷୀର ଆସିଛି? ନାଇଁ ସେଠି ବହୁତ ସାରା ଆସୁଛି। ଆଚ୍ଛା ସିଏ କେମିତି ଏକବର୍ଣ୍ଣୀ ହେଲା? କିନ୍ତୁ ସେଠି ଏ ତ ଗୋଟେ ପ୍ରକାର ସେଠି ଠିକ ଆମେ ସେଥିପାଇଁ ଆଜ୍ଞା ଆମେ ଫଳ ପାଉନେ। କାରଣ କାହିଁକି? ମୁଁ ଆପଣଙ୍କୁ ଆବାହନ କରିକି ମୋ ଘରକୁ ନିମନ୍ତ୍ରଣ କରିକି ଡାକିବି, ଠିକ ଅଛି। ଆପଣଙ୍କୁ ଚେୟାର ଗୋଟାଏ ଦେବି ବସିବା ପାଇଁକା, ଆଜ୍ଞା କହିବି ଆଜ୍ଞା ଟିକେ ପ୍ରସାଦ ସେବନ କରିବା, ଟିକେ ହାତ ଧୋଇ ଦିଅନ୍ତୁ। ଆପଣ ହାତ ଧୋଇଦେଲେ, ଆପଣଙ୍କୁ ଆସନ ପକେଇଦେଲି, କହିଲି ଆଜ୍ଞା ବସନ୍ତୁ, ଆପଣ ବସିଲେ, କଦଳୀ ପତ୍ର ଆଣିକି ଗୋଟାଏ ପାରିଦେଲି, କହିଲି ଆଜ୍ଞା କଦଳୀ ପତ୍ର ଲଗେଇଦେଲି, ଆଜ୍ଞା ଲୁଣ ଲଙ୍କା ଲଗେଇଦେଲି, ଆଜ୍ଞା ଆପଣଙ୍କର ଖାଦ୍ୟ ହଉଛି ଭାତ ଡାଲି ତରକାରୀ କ୍ଷୀରି ପୁରୀ ଏସବୁ। କିନ୍ତୁ ସେ ଜାଗାରେ ଯଦି ମୁଁ ବାଲି ଗୋଡି ମାଟି ଦେବି, ଆପଣ ଖାଇବେ କି? ନାଇଁ ଖାଇବାର ନାହିଁ। ଆଚ୍ଛା ସେ ଠିକ ସେଇଭଳି ଈଶ୍ୱର କୁ ଆମେ ଆବାହନ କରୁଛେ। ଈଶ୍ୱର ହଉଛନ୍ତି ଘୃତ ପ୍ରିୟ, କିନ୍ତୁ ସିଏ ଯେହେତୁ ଆସିଲେ ଆବାହନ ହେଇକି ହଁ ବର ଦବା ବଳରେ, ଆଶୀର୍ବାଦ ଦବା ବଳରେ, ଆଜ୍ଞା କିନ୍ତୁ ଆମକୁ ଅଭିଶାପ ଗୁଡିଏ ଦେଇଗଲେ। ଠିକ ଅଛି ବାବା, ଏଇଟା ତ ସମ୍ପୂର୍ଣ୍ଣ ରୂପେ ଠିକ, କିନ୍ତୁ ଭକ୍ତି ବି ଆ ସହିତ ଦରକାର ନା ନାହିଁ। ଖାଲି ଯେ ଆମକୁ ନିଶ୍ଚିନ୍ତ ଭକ୍ତି ନଥିଲେ ମା ଈଶ୍ୱରଙ୍କୁ ପାଇବାନି। ବହୁତ ଜଣ ଅଛନ୍ତି ମାନେ ଖାଲି ଭଗବାନଙ୍କର ଯାହା ଦରକାର ସେ ସବୁ କିଣାଇ ଦଉଛନ୍ତି, ସେ ସବୁ ନେଇ ମନ୍ଦିର ଯାଉଛନ୍ତି, କିନ୍ତୁ ତା ସହିତ ଭକ୍ତି ବି ଇନକ୍ଲୁଡ ହେବା ନିହାତି ଜରୁରୀ। ଗୋଟିଏ କଥା, ବଢିଆ କଥା ଟିକେ ମା ପଚାରିଲ। ଏ ଆଖିରେ ଆଖି ଲୁହ, ଏ ଯଜ୍ଞ ବେଦୀ ତାକୁ କାହିଁକି କୁହ, ସଭାଜ ନେହୁ ଘାସ ତେଲ ଟାକି ଗୁଆ ଘିଅ, ସଭାଜ ନେହୁ। ଏ ଯେଉଁଠାରେ ଘିଅ ଅଛି କିଲୋ 1200 ଟଙ୍କା ହୋଇଛି, ସଭାଜ ନେହୁ ତାକୁ କିଏ ବା କିଣିବ ବାଛି, ସଭାଜ ନେହୁ। ଜୟ ଜଗନ୍ନାଥ। ଆମେ ଆଖିରେ ଆଖି ଲୁହ ଭରି କରୁଛେ, ହୁଁ କାରଣ କାହିଁକି? ଯୋଉ ହୋମ କରୁଛେ, ହୋମର ଯୋଉ ଧୂମା, ହୁଁ ଆଚ୍ଛା ସିଏ ଆହୁରି ବହୁତ ଗହନର ପାଠ ଅଛି ଲୋ ମା। ଆଜ୍ଞା ସେ ଯୋଉ ପାତ୍ରୀ ଯୋଉ ହୋମ କରିବା ପାଇଁକା ଯୋଉ କାଠର ଲମ୍ବ କେତେ, ଦୀର୍ଘ କେତେ, ଆଜ୍ଞା କୋଉ ବୃକ୍ଷର କାଠ ଆସିକି ଲାଗିବ, ସେ ଯୋଉ ସୁବେରେ ଘିଅ ହୋମକୁ ପ୍ରଦାନ କରୁଛନ୍ତି, ଆଜ୍ଞା ସେ ସ୍ରୁବଟି କେତେ ଆଙ୍ଗୁଳ କେତେ ଲମ୍ବ ହେଇଥିବ। ଆଚ୍ଛା ଇଏ ଗଲା। ହଁ ସଠିକ ଅଗ୍ନି କି ଚିହ୍ନିକି ଆମେ ଅଗ୍ନି ସଂଯୋଗ କରିବା। ଆଜ୍ଞା ଅଗ୍ନିର ମୁଖ କିଏ? ଅଗ୍ନିର 7ଟା ମୁଖ ଲୋ ମା। ଆଜ୍ଞା ଅଗ୍ନିର 7 ମୁଖ, 7ଟା ମୁଖ। ଆଜ୍ଞା ଅଗ୍ନିର ମୁଖରେ ଅଗ୍ନି ଦେଲେ କର୍ତ୍ତାର ମଙ୍ଗଳ ହବ, କିନ୍ତୁ ଯଦି ହୃଦୟରେ ଦିଆଯାଏ ଆଜ୍ଞା ତାହେଲେ ବଂଶ ନାଶ ଯିବ। ଯଦି ମସ୍ତିଷ୍କରେ ଦିଆଯାଏ ତାହେଲେ କର୍ତ୍ତାର ଆକ୍ସିଡେଣ୍ଟରେ ମୃତ୍ୟୁ ହବ, ଆଜ୍ଞା କିମ୍ବା କର୍ତ୍ତାର ପରିବାରରେ ଯାହାର ହଉନା କାହିଁକି ହୁଁ ସେ ମରିବ ଆକ୍ସିଡେଣ୍ଟ ହେଇକି। ଆଜ୍ଞା ଏଥିପାଇଁ ଦାୟୀ କିଏ? ବ୍ରାହ୍ମଣ। ଆଜ୍ଞା ମୁଁ ସିଆଡକୁ ଯାଉନି ଆଜ୍ଞା, ଆଜ୍ଞା ଆମର ପ୍ରଶ୍ନ ସିଆଡକୁ ଥିଲା ଗଲେ କି ବିବାଦୀୟ ଭକ୍ତି ବିବାଦୀୟ ଭକ୍ତି ବିବାଦୀୟ ବୟାନ ଦବାକୁ ମୁଁ ଚାହୁଁନି, ଆଜ୍ଞା କିନ୍ତୁ ମୋର କହିବାର ତାତ୍ପର୍ଯ୍ୟ ଆଜ୍ଞା ଯେ ଆମେ ଯୋଉ ଠାକୁରଙ୍କୁ ଆବାହନ କରୁଛେ, ହୁଁ ଖାଲି ଲୋକ ଦେଖାଣିଆ ସେଉ କିଲୋ 200 ଟଙ୍କା ହେଇଛି, 5 କିଲୋ ସେଉ ଭୋଗ କରିଦିଅରେ, ହୁଁ ସେଥିରେ ଲାଭ କଣ ଅଛି? ମହାପୁରୁଷ ଅଚ୍ୟୁତ ଗୋଟେ ସୁନ୍ଦର କଥା କହିଲେ, ଆଜ୍ଞା କହିଲେ ପ୍ରତିମା ପିତୁଳା ବୁଝୁ
ଧନ ହରେ ରାମ କୃଷ୍ଣ ମୁଖରେ ଭଜୁ ବଉଳଲୋ ତାକୁ ନୀତି ନୀତି ଘଷି ମାଜୁ ବଉଳଲୋ ଏ ନୀତି ପଢୁଥାଉ ଗୀତା ଦିନ ରାତି କହୁ ହରିଙ୍କ କଥା ବଉଳଲୋ ବୁଝିଲେ ଏସବୁ ବୃଥା ବଉଳଲୋ। ଆପଣ ମତେ ପ୍ରଶ୍ନ ଆଜ୍ଞା କରିପାରନ୍ତି ଆଜ୍ଞା ଗୀତା ଭାଗବତ ପଢିଲେ ସେଗୁଡାକ ବୃଥା? ହୁଁ ଆଜ୍ଞା ହଁ ବୃଥା। କାହା ପାଇଁ ବୃଥା? ଏ ସମସ୍ତଙ୍କ ପାଇଁ ମୁଁ କହିନି ଲୋ ମା। ହୁଁ ହୁଁ ଯିଏ ଜାଣିଛି ଯେ ହରି କିଏ ତା ପାଇଁ କାହିଁ ଏଗୁଡାକ ବୃଥା? ହୁଁ ସେ କହିଲେ ଚାରି ଧାମ ବୁଲୁଥାଉ ଯାଗ ଯଜ୍ଞ ହୋମ ନୀତି କରାଉ ବଉଳଲୋ ତୁ ମିଛେ ମିଛେ ଭ୍ରମୁଥାଉ ବଉଳଲୋ। ଆରେ ଲୋକ ଦେଖାଣିଆ ଯାଗ ଯଜ୍ଞ କଲେ ସେଥିରେ କୌଣସି ଲାଭ ନାହିଁ। ଆଜ୍ଞା ନା ଚାରି ଧାମ ବୁଲୁଥାଉ ଯାଗ ଯଜ୍ଞ ହୋମ ନୀତି କରାଉ ବଉଳଲୋ ତୁହି ମିଛେ ମିଛେ ଭ୍ରମୁଥାଉ ବଉଳଲୋ ଏ ନିଜେ ନିଜ ଜୀବ ବହି ଅଜୀବ ଦେବତା ପୂଜୁଛୁ ତୁହି ବଉଳଲୋ ନିଜେ ଖାଉଛୁ ତାକୁ ଦେଖାଇ ବଉଳଲୋ ଏ ଦେଉଳ କି ମନୋହର ଦେଉଳ ଭିତରେ ଦିଅ ସୁନ୍ଦର ବଉଳଲୋ ବୁଝିଲେ ଦୁହେଁ ପଥର ବଉଳଲୋ ଏ ମାନବ ଜନମ ହୋଇ ନିଜେ କିଏ ଧନ ଚିହ୍ନିଲୁ ନାହିଁ ବଉଳଲୋ ନିଜେ ନିଜକୁ ନ ଚିହ୍ନି ବାଇ ବଉଳଲୋ ଏ ନିଜେ ଆତ୍ମା ରାମ ଭାବ ନିଜେ ନିଜେ ବିଷ୍ଣୁ ତୁ ସଦା ଶିବ ବଉଳଲୋ ନିଜେ କରୁଛୁ ବିଳାସ ଭୋଗ ବଉଳଲୋ ଆଜ୍ଞା ଏ ନିଜକୁ ନିଜେ ତୁ ଚିହ୍ନ ପିତୁଳାକୁ ବୁଝି ଧନ ନୁହ ଜ୍ଞାନ ବଉଳଲୋ ତୋର ନେତ୍ରେ ଦିଅ ଜ୍ଞାନାଞ୍ଜନ ବଉଳଲୋ ଏ ଯାଉଛି ଆସୁଛି ସେଇ ଦେଉଛି ନେଉଛି ଭାବ ଲଗାଇ ବଉଳଲୋ ସେ ଆତ୍ମାରାମ ନାମ ବହି ବଉଳଲୋ ଏ କୀଟୁ ମତ ଗଜ ଯାଏ ସର୍ବ ଘଟେ ବସି ସେ କଥା କହେ ବଉଳଲୋ ତାକୁ ଡାକିଲେ ଉତ୍ତର ଦିଏ ବଉଳଲୋ ଏ ନିଜ ଦେବତାକୁ ଛାଡୁ ଧନ କାଠ ପଥରର ପାଦରେ ପଡୁ ବଉଳଲୋ ତାକୁ ଭୋଗ ଦେଉ ପୁରୀ ଲଡୁ ବଉଳଲୋ ଏ ସଦଗୁରୁ ସେବା କର ନିଜ ବ୍ରହ୍ମ ନାମ ନିଜେ ସୁମର ବଉଳଲୋ କହେ ଅଚ୍ୟୁତି ପାମର ବଉଳଲୋ। ଆଜ୍ଞା ଜୟ ଜଗନ୍ନାଥ। ଆଜ୍ଞା କହିବାର ତାତ୍ପର୍ଯ୍ୟ ମାଲୋ ଏ ମନ୍ଦିର ତିଆରି କରିଛି କିଏ? ଆଜ୍ଞା ଆଜ୍ଞା ମନ୍ଦିରକୁ ତିଆରି କଲା କିଏ? ଏଇ ମଣିଷ ସମାଜ। ଆଚ୍ଛା ସେଥିରେ ଥିବା ବିଗ୍ରହକୁ ତିଆରି କଲା କିଏ? ମଣିଷ ନିଶ୍ଚିତ ଭାବେ। ମଣିଷ ତିଆରି କଲା ନା ଆଜ୍ଞା କାରିଗର ତିଆରି କଲା? ଆଜ୍ଞା ଆଚ୍ଛା ମୁଁ ଆପଣଙ୍କୁ ପଚାରୁଛି ଆଜ୍ଞା ପ୍ରଶ୍ନ ଆଜ୍ଞା ଆପଣ ବଡ ନା ଆପଣଙ୍କ ବାପା ବଡ? ନିହାତି ଭାବରେ ବାପା ବଡ। ବାପା ବଡ ତ? ଆଜ୍ଞା ଆଚ୍ଛା ମନ୍ଦିରକୁ ଯୋଉ କାରିଗର ତିଆରି କଲା ବିଗ୍ରହକୁ ଆଜ୍ଞା ସିଏ ବଡ ନା ସେ ବିଗ୍ରହ ବଡ? ନିହାତି ଭାବରେ ବୟସରେ ସିଏ ବଡ କିନ୍ତୁ ଆମେ ପୂଜା କଲା ବେଳକୁ ଠାକୁରଙ୍କୁ ହିଁ ବଡ କହୁଛେ ସମସ୍ତଙ୍କୁ ଛାଡି। କହିବାର ତାତ୍ପର୍ଯ୍ୟ ଯେ ଆଜ୍ଞା ଆମେ ବହୁତ ଅପଭଂଶ ହେଇଛି ଆମେ ଗୋଟେ ଲୋକ ଦେଖାଣିଆ କରୁଛେ ଲୋକ ଦେଖାଣିଆ ଭକ୍ତି ନାହିଁ। ହଁ ହଁ ମହାପୁରୁଷ ସେଥିପାଇଁକା କହିଲେ ବହି ହଉଛି 46 ପଟଳ। ଆଜ୍ଞା ମହାପୁରୁଷ ଅଚ୍ୟୁତ ନିରାକାରଙ୍କୁ ପଚାରିଲେ କହିଲେ ପ୍ରଭୁ ଏ ଭୂତ ଭବିଷ୍ୟ ବର୍ତ୍ତମାନ କଥା ମୁଁ କେମିତି ଜାଣିପାରିବି ମତେ କୁହନ୍ତୁ? ହୁଁ ନା ରେ ଯଦି ଭୂତ ଭବିଷ୍ୟ ବର୍ତ୍ତମାନ କଥା ଜାଣିବା ପାଇଁ ତୋର ଆଗ୍ରହ ଅଛି ରେ ଅଚ୍ୟୁତ ରେ ଅଗଣି ଶୁଣୁ ପ୍ରଥମେ ସାଧି ପ୍ରାଣାୟାମ ଆଜ୍ଞା ସ୍ଥିର ହୋଇବ ପଞ୍ଚ ପ୍ରାଣ ବସତୁ ଏବେ ପଦ୍ମାସନେ ଅବାଢ ଚିନ୍ତା କର ମନେ ନେତ୍ରେ କରିବୁ ନିରକ୍ଷଣ ନାସାରେ ଦିଅ ମନ ପ୍ରାଣ ଚିତ୍ତ ହୋଇଲେ ବିଚଳିତ ଫଳ ନ ଫଳେ କଦାଚିତ। ହୁଁ ବାପାରେ ପ୍ରଭୁଙ୍କୁ ପାଇବା ପାଇଁ ହେଲେ ପ୍ରଭୁଙ୍କର ସାନ୍ନିଧ୍ୟ ପାଇବା ପାଇଁ ହେଲେ ତୁ ଆଜ୍ଞା ପଦ୍ମ ଆସନରେ ବସିକି ଯୋଗ କର। ଆଜ୍ଞା ନା କେମିତି ମୁଁ ଆସନ କରିବି?
ନା ବସତୁ ଏବେ ପଦ୍ମାସନେ, ପଦ୍ମର ଆସନ ତିଆରି କର। ହୁଁ ହୁଁ ପ୍ରଥମେ ସାଧି ପ୍ରାଣାୟାମ ସ୍ଥିର ହୋଇବ ପଞ୍ଚପ୍ରାଣ। କାହିଁକି ପ୍ରାଣାୟାମ ସାଧନ କରିବା? ନା ଆମ ଇନ୍ଦ୍ରିୟ ଗୁଡାକ ଦୁର୍ବଳ ହେଇଯିବେ। ଯୋଗ କରିବା ପାଇଁ ହେଲେ ଯଦି ଆମେ ପ୍ରାଣାୟାମ ସୂତ୍ରକୁ ନ ଯିବା ତାହେଲେ ଇନ୍ଦ୍ରିୟ କରିଦେବେ ନାହିଁ, ସବୁବେଳେ ମାଇଣ୍ଡ ଟାକୁ ହଲଚଲ କରିବେ। ଆଜ୍ଞା ସେଥିପାଇଁକା ଯୋଗଟା ସ୍ଥିର ହେଇପାରିବ ନାହିଁ। ସେଥିପାଇଁକା ପ୍ରଭୁ କହିଲେ ଯେ ପ୍ରଥମେ ସାଧି ପ୍ରାଣାୟାମ ସ୍ଥିର ହୋଇବ ପଞ୍ଚ ପ୍ରାଣ। ଆମର ଯୋଉ 5 ପ୍ରାଣ ଅଛି, ଆଜ୍ଞା ଏ 5 ପ୍ରାଣ ଯାକ ସ୍ଥିର ହବ। ଏକାଦଶ ଇନ୍ଦ୍ରିୟ ଗୁଡାକ ସ୍ଥିର ହବ। ତାହେଲେ ଆମେ ଯୋଗ କରିବା। ଠିକ ଅଛି ନା ବାବା। କେମିତି ଯୋଗ କରିବା? ନା ଆଜ୍ଞା ଦୃଷ୍ଟି ଯେ କାଳେ ହେବ ସ୍ଥିର, ନେତ୍ରୁ ବହିବ ନିରଧାର, ଆଜ୍ଞା କମ୍ପିବ ସକଳ ଶରୀର, ପୁଲକ ଭାବ ବେଳୁ ବେଳ, ଠିକ ଅଛି। ବଢିବ ଆତ୍ମା ତତ୍ଵ ଘେନି, ଉଜ୍ଜ୍ୱଳ ଦିଶିବ ମେଦିନୀ, ମନ ଚୈତନ୍ୟ ହେବ ଏକା, ନଥିବ ଜୀବ ଭାବ ଦକା, ନାସାଗ୍ର ଦୃଷ୍ଟି ବିନ୍ଦୁ ଠାରେ, ନୀଳବର୍ଣ୍ଣର ଜ୍ୟୋତିଷ୍ମରେ, ସେଦୋତି ତେଜ ବେଳୁ ବେଳ, ନିଶ୍ଚୟ ଦିଶିବ ଉଜ୍ଜ୍ୱଳ, ତା ମଧ୍ୟେ ବିନ୍ଦୁଟିଏ ଲେଖ, ଶ୍ରୀରାଧା ରୂପ ତହିଁ ଦେଖ, ଅରୂପେ ରୂପ ଥିବ ମିଶି, ନାହିଁ ସେ ସ୍ଥାନେ ରବି ଶଶୀ, ଠାଇ ନଥିଲା ପ୍ରାୟ ପିଣ୍ଡ, ଏ ଅଟେ ସମାଧିର କାଣ୍ଡ, ସମାଧି ପାଇଁ ମନ ବଳା, ମନ୍ତ୍ର ଅଟଇ ମାୟା ଖେଳା। ଆଜ୍ଞା ଜୟ ଜଗନ୍ନାଥ। ଆଜ୍ଞା ବାବା, ଏଇ ତ ଆଗକୁ ତ ଏଇଟା ଆଲୋଚନା ରହିବ ମୋର।